ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଣ୍ଡିଚା ଦି ବ୍ଲଗରକୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ମୁଁ ଗୁଣ୍ଡିଚା। ଆସନ୍ତୁ ଦେଖିବା, ବେଲଗୁଣ୍ଠା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ବୈଠକ ଆରମ୍ଭ ହୋଇଛି, ଯାହାକି ଟିବି ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା କିପରି ରହିଛି କାର୍ଯ୍ୟକ୍ରମ। ପୁରା ସମ୍ପୂର୍ଣ୍ଣ ଭାବରେ ଚ୍ୟାଲେଞ୍ଜ ସହିତ ଟିବି ହାରିବ ଦେଶ ଜିତିବ ନାରା ଦେଇ। ଟିବି ହାରିବ ଦେଶ ଜିତିବ, ଦେଶ ଜିତିବ। ଟିବି ହାରିବ ଟିବି ହାରିବ ଦେଶ ଜିତିବ, ଦେଶ ଜିତିବ। ଧନ୍ୟବାଦ ସାର୍। ଆଜି ଟିବି ମୁକ୍ତ ଭାରତ ଅଭିଯାନ ପାଇଁ 100 ଦିନିଆ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ଶୁଭାରମ୍ଭ ହୋଇଛି। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସଚେତନ କରାଯାଇଛି। ଏହି ସମ୍ପର୍କରେ ଆପଣ କ'ଣ କହିବେ? ଲୋକଙ୍କୁ କିଭଳି ଭାବେ ଏଥିପ୍ରତି ସଚେତନ କରାଯାଇପାରିବ ଆଉ ଲୋକେ କେମିତି ଆଗକୁ ଏ ଦିଗରେ ସଚେତନ ହେବେ ଆଉ ଆଗକୁ ଆସିବେ? ଆମର ଯେଉଁ ଟିବି ମୁକ୍ତ ଅଭିଯାନ ଡିସେମ୍ବର 7ରୁ ଆରମ୍ଭ ହୋଇଛି, ଇଏ ମାର୍ଚ୍ଚ 17 ପର୍ଯ୍ୟନ୍ତ ଚାଲିବ। ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଏଇ ଯେଉଁ ସବୁ ବିଭାଗର ଡାକିକିରି ଆଉ ସାଧାରଣ ବୈଠକ ପାଇଁ ଆଜି କରାଯାଇଛି। ତ ଏଇଟା ଗୋଟେ ମୁଖ୍ୟ ସମସ୍ୟା ହେଇଛି ଯେ ଟିବି ହେଉ, ଯେକୌଣସି ରୋଗ ହେଉ, ଜନସଚେତନତାର ବିନା ଅଭାବ, ବିନା ଭାଗିଦାରରେ ଆମର କୌଣସି କାର୍ଯ୍ୟକ୍ରମ ସଫଳ ହୋଇପାରିବନି। ତ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ସେଥିପାଇଁ ସବୁ ବିଭାଗ ଏକାଠି ମିଶିବା ଦରକାର, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତିରାଜ ବିଭାଗ ଏବଂ ଆମର ମହିଳା ଶିଶୁ ବିକାଶ ବିଭାଗ, ତା ସହିତ ଜନସାଧାରଣ ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହୁଛି। ତ ସମସ୍ତଙ୍କୁ ନେଇକରି ଆମେ ଏକାଠି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ, ଆଗକୁ ମଧ୍ୟ ସେଇଟା କାର୍ଯ୍ୟ କରିବୁ, ଲୋକମାନଙ୍କୁ ସଚେତନ କରିବୁ। ଲୋକମାନେ ଯେମିତି ଆଗଭର ହେଇକି ଆସିବେ, ଭୟ ରଖିବେନି, ଘୃଣା ରଖିବେନି ଏବଂ ନିଜେ ନିଜେ ଆଗକୁ ଆସିବା ଦରକାର ଯେ ଆମର ଟିବି ନାହିଁ, ଏ ପ୍ରକାର ସ୍ଥିତି ବୋଲି ସେମାନେ ପ୍ରମାଣ କରିବାକୁ ପଡ଼ିବ। କଫ ନିଜେ ନିଜେ ଦେବା ଦରକାର ଏବଂ ଶରୀରରେ କୌଣସି ଯଦି ତାଙ୍କର ଟିବିର ଲକ୍ଷଣ, ଯେମିତି ଜ୍ୱର ହେବା କି ବିଭିନ୍ନ ଗ୍ରନ୍ଥି ଫୁଲିବା ହେଉ କି ଓଜନ କମିଯିବା ହେଉ, ଏମିତି ବହୁତ ପ୍ରକାର ସମସ୍ୟା ସବୁ ରହିଛି, ସେଗୁଡ଼ିକ ଲକ୍ଷଣ ଗୁଡ଼ିକ, ସେଗୁଡ଼ିକ ଯେମିତି ଲୋକମାନଙ୍କ ପାଖରେ ସେମାନେ ନିଜେ ନିଜେ ସଚେତନ ହେବେ। ତ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମର ଆଶା ଭଉଣୀମାନେ ଯାଉଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଯାଉଛନ୍ତି, ଆମର ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ତାଙ୍କୁ ସହଯୋଗ କରୁଛନ୍ତି, ବତଉଛନ୍ତି କେମିତି କାମ କରିବାକୁ ହେବ, ସୁପରଭାଇଜରମାନେ ବତଉଛନ୍ତି, ଡାକ୍ତରମାନେ ମଧ୍ୟ ସେ ଉପରେ ତଦନ୍ତ ଜାରି ରଖିଛନ୍ତି। ଆମର ଟିବି ପାଇଁ ସ୍ୱତନ୍ତ୍ର କର୍ମୀ ଅଛନ୍ତି, ସୁପରଭାଇଜର, ସେ ମଧ୍ୟ ବୁଲୁଛନ୍ତି। ଟିବିର ସବୁ ଆମର ଚମ୍ପିଆନ୍ ଯେଉଁ ସବୁ ଅଛନ୍ତି ଆଉ ଟିବିର କର୍ମୀ ସବୁ ଅଛନ୍ତି, ସେମାନେ ମଧ୍ୟ ବୁଲୁଛନ୍ତି। ଆମର ଏଲ୍ ଟି ମାନେ ଅଛନ୍ତି ପରୀକ୍ଷା କରିବା ପାଇଁ। ସବୁ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି। ତ ତାକୁ ଲୋକମାନଙ୍କର ସହଯୋଗ ବିନା ଆମେ ଏସବୁ ଜିନିଷ କରିପାରିବୁନି। ସେ ଲୋକମାନଙ୍କର ସହଯୋଗ କେମିତି ମିଳିବ, ଲୋକମାନେ କେମିତି ଆଗଭର ହେବେ ଆଉ ଏ ରୋଗଟାକୁ ଆମେ 2025 ଆରମ୍ଭରେ କେମିତି ନିପାତ କରିବା ଆଉ ଟିବି ମୁକ୍ତ ଭାରତ କେମିତି କରିବା, ତ ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ମୁକ୍ତ ଭାରତ ପାଇଁ ଯେଉଁ ଅଭିଯାନ ଚାଲିଛି, ଏ କ୍ଷେତ୍ରରେ ଆପଣ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବେଲଗୁଣ୍ଠା ତରଫରୁ, ଆପଣ ଯୋଗ ଦେଇଛନ୍ତି। ଆଉ ଆଗକୁ ଏ ଲୋକଙ୍କୁ ସଚେତନ କରିବା ପାଇଁ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ କ'ଣ ପଦକ୍ଷେପ ନେବେ ବୋଲି ଆଶା କରୁଛୁ, ମାନେ ନିଷ୍ପତ୍ତି ନେଇଛନ୍ତି ବା କାର୍ଯ୍ୟକ୍ରମ ଗ୍ରହଣ କରିବେ? ଧନ୍ୟବାଦ। ଆଜି ଭାରତ ସରକାରଙ୍କର ଏ ଟିବି ମୁକ୍ତ ଭାରତର ଯେଉଁ ଅଭିଯାନ ଆରମ୍ଭ ହୋଇଛି, ସେଥିରେ ମୁଁ ନିଜକୁ ସାମିଲ କରି ଗୌରବାନ୍ୱିତ ମନେ କରୁଛି। ଏବଂ ଆଜିର ଏ ଯେଉଁ ଆଲୋଚନା କରାଗଲା, ଏଥିରେ ବେଲଗୁଣ୍ଠା ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ବାସିନ୍ଦା ପାଖରେ ଟିବି ମୁକ୍ତ ଭାରତ ଅଭିଯାନର ଗୋଟେ ବାର୍ତ୍ତା ପହଞ୍ଚାଇବାର ଲକ୍ଷ୍ୟ ରଖି ମୁଁ ବିଭିନ୍ନ ଜନସଚେତନମୂଳକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସ୍ଥିର କରିଛି। ବିଶେଷ କରି ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ମୋର ବିଜ୍ଞାପିତ ଅଞ୍ଚଳ ପରିଷଦରେ କାମ କରୁଥିବା ସ୍ୱଚ୍ଛ ସାଥୀ, ସ୍ୱଚ୍ଛକର୍ମୀମାନଙ୍କୁ ନେଇ ଏବଂ କାଉନସିଲରମାନଙ୍କୁ ନେଇ ପ୍ରତ୍ୟେକ ଲୋକର ଦୁଆର ପାଖରେ ଏ ଟିବି ମୁକ୍ତ ଭାରତର ଆହ୍ୱାନକୁ ଆମେ ପହଞ୍ଚାଇ ପାରିଲେ ମୁଁ ଭାବୁଛି ଏଥିରେ ବେଲଗୁଣ୍ଠା ଏନ୍ଏସିରେ ନିଶ୍ଚିତ ଭାବରେ ସଫଳତା ପାଇବ। ଏବଂ ଏଠି ଯେଉଁ ଆଲୋଚନା କରାଗଲା ଯେ ପ୍ରତ୍ୟେକ ଲୋକକୁ ଆମେ ଯଦି ପରୀକ୍ଷା କରାଇ ସେ ଯେ ଟିବିରୁ ମୁକ୍ତ ଅଛି ବୋଲି ଆମେ ପ୍ରମାଣ କରାଇ ପାରିବା, ତେବେ ଏ ଅଭିଯାନର ସଫଳତା ମିଳିବ ଏବଂ ନିଶ୍ଚିତ ଭାବରେ ବେଲଗୁଣ୍ଠା ଏନ୍ଏସି ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଅଛି, ଏଥିରେ ସଫଳତା ପ୍ରାପ୍ତି ହେବ।